ମାତ୍ୟୁ ଲିଖିତ ସୁସମାଚାର 5 ଅଧ୍ୟାୟ ମାତ୍ୟୁ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 13 14 ଆମେ ତଳକୁ ପଢି ନେବା। ମାତ୍ୟୁ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 13 ଆଉ 14 କି ଯଦି ପଢି ପାରିବେ ପଢିବାର ସାହାଯ୍ୟ କରନ୍ତୁ। 5 ର 13 ଆଉ 14 ତୁମେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦହୀନ ହୁଏ ତେବେ ତାହା କାହିଁରେ ଲବଣ ଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କର ପାଦ ତଳେ ଦରିତ ହେବାର ଯୋଗ୍ୟ। ତୁମେମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। Praise the Lord. Hallelujah. Hallelujah. ପ୍ରଭୁ ସେ ନିଜେ କହିଲେ, ପ୍ରଥମରେ କଣ କହିଲେ? ମୁଁ ଜଗତର ଜ୍ୟୋତି। ଆଉ ସେ ଆମମାନଙ୍କୁ ମଧ୍ୟ ସେ କହୁଛନ୍ତି, ଏଠି ଲେଖା ଅଛି ତୁମେ ମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦହୀନ ହୁଏ ତେବେ ତାହା କାହିଁରେ ଲବଣ ଯୁକ୍ତ ହେବ? Praise the Lord. Hallelujah. ପ୍ରଭୁ ଆଜି ଆମମାନଙ୍କୁ ଏଇ ଦୁଇଟି ବିଷୟରେ କଣ କରୁଛନ୍ତି? ତୁଳନା କରୁଛନ୍ତି। Praise the Lord. କଣ କେଉଁ ବିଷୟରେ? ଲୁଣ ଆଉ ଜ୍ୟୋତି। এই দুইটা বিষয়ে প্রভু আমাকে তুলনা করছেন। তেবে যীশু খ্রিস্ট যেতেবেলে যেকোনসি বিষয়ে তুলনা করন্তি সেতিরে কিছু কিছু অর্থ রহিଅଛି। Praise the Lord. Hallelujah. Without reason, বিনা কোনসি কারণরে সে লবণ সহিত জ্যোতি সহিত অনেক ବାକ୍ୟରେ ଯେପରି ଲେଖାଯାଏ ଡିମ୍ରି ଗଛ ସଦୃଶ୍ୟ, ପାହାଡରେ ଗୋଟେ ପଥର, ଏ ଅନେକ ବିଷୟରେ ଆମକୁ କଣ କରନ୍ତି? ତୁଳନା କରନ୍ତି। ତେବେ ଆଜି ପ୍ରଭୁଙ୍କର ବାକ୍ୟ ଅନୁସାରେ ଲବଣ ଆଉ ଜ୍ୟୋତି ବିଷୟରେ ଆପଣମାନଙ୍କୁ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଦେଇ ଉତ୍ସାହିତ କରିବା ପାଇଁ ଚାହେଁ। Praise the Lord. ପ୍ରଭୁ କହିଲେ ତୁମେ ମାନେ ଏଇ ଜଗତର କଣ? ଲବଣ। ତୁମେ ମାନେ ଜଗତର ଲବଣ। ଲବଣ ଯଦି ସ୍ୱାଦହୀନ ହୁଏ ତେବେ ତାହା କାହିଁରେ କାମ ଦେବ ବୋଲିକରି ଲେଖା ଅଛି। ହେଲେ ପ୍ରଭୁ ଆମକୁ କାହିଁକି ଲୁଣ ସହିତ ତୁଳନା କଲେ? ଅଲଗା କୌଣସି ବିଷୟ ସହିତ ତୁଳନା କରିଥାନ୍ତେ ନାଇଁ କି? କିନ୍ତୁ ଲୁଣ ସହିତ ପ୍ରଭୁ ଆମକୁ କାହିଁକି ତୁଳନା କଲେ? ତାର ଗୋଟେ ଅର୍ଥ ଅଛି। ଲୁଣ କିଏ ଦେଖିଛ? କିଏ ଚାଖିଛ? ସବୁ ଚାଖିଛୁ, ସବୁ ଦେଖିଛୁ, ଖାଇଛୁ, ସବୁ ଘରେ ସବୁବେଳେ ଅଛି। ଲୁଣ ସବୁ ଜାଗାରେ ପୁଣି ସ୍ୱାଦ ଦିଏ। କଣ ଦିଏ? ସ୍ୱାଦ ଦିଏ। ଆମେ ଯଦି ଭଲ ଭଲ ଟେଷ୍ଟି ମାନେ ରାନ୍ଧୁଛୁ, ଲୁଣ ଯଦି ପକାଇବା ନାହିଁ କଣ ହେବ? ସ୍ୱାଦହୀନ ହେଇଯିବ। ସେଟା ଟେଷ୍ଟ ଲାଗିବ ନାହିଁ। ଆପଣ ପାଟିରେ ନେଲା ବେଳକୁ ଟେଷ୍ଟ ଲାଗିବ ନାହିଁ। କାରଣ କଣ ପାଇଁ? ଲୁଣ ପାଇଁ। ଦେଖନ୍ତୁ, ଏଇ ଲୁଣ ଗୋଟେ ସାମାନ୍ୟ 10 ଟଙ୍କାର ପକେଟ। ଆମେ ମାଛ ଆଣିଥିବା ଗୋଟେ 200, କିମ୍ବା ମସଲା ସାମାନ ଆଣିଥିବା ଗୋଟେ 100। ଏ ସବୁ ଦାମିକାର ଜିନିଷ ଥିଲା ପରେ ମଧ୍ୟ ଯଦି ଲୁଣ ପକାଇବା ନାହିଁ କମ ଦାମଟା, କଣ ହେଇଯିବ? ଟେଷ୍ଟଲେସ୍। ସ୍ୱାଦ ଆସିବ? ସ୍ୱାଦ ଆସିବ ନାହିଁ। ତେବେ ଠିକ ସେହିପରି ପ୍ରଭୁ ଆମକୁ ଲୁଣ ସହିତ ତୁଳନା ଏଇଥିପାଇଁ କରୁଛନ୍ତି ଯେ ଆମେ ଲୁଣ ପରି ହେବା ଦରକାର। ଲୁଣ କେମିତି ହେବା ଦରକାର? ଯଦି ଲୁଣ କୌଣସି ଜାଗାରେ ରହୁନାହିଁ, ସେଠି କିଛି ମିଶା ସୁନ୍ଦରତା ଦେଖାଯାଉ ନାହିଁ, ସ୍ୱାଦ ମିଶା ଜଣା ପଡୁ ନାହିଁ। ଆମେ ଲୁଣ ପରି ହେବା ଦରକାର। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ପରିବାର, ପ୍ରଭୁଙ୍କର ମଣ୍ଡଳୀ, ଆମେ ଲୁଣ ପରି ହେବା ଦରକାର। ସମସ୍ତଙ୍କର ସହିତ କଣ ହେବା ଦରକାର? ଲୁଣ ପରି ହେବା ଦରକାର। ଆମେ ଏତିକି ଲୋକ ଅଛୁ, ଗୋଟେ ଲୋକ ଯଦି ରହୁନାହିଁ, ଲୁଣ ଲାଗି ନାହିଁ ବୋଲି ଆକା ଚିନ୍ତା କରିବା ଅଛି। ଆମେ ଲୁଣ ପରି ହେବା ଦରକାର। ଲୁଣ ଯଦି ନଥିଲେ ଯେମିତି ଶାଗ ସ୍ୱାଦହୀନ ହେଇଯାଉଛି, ଆମେ କଣ ହେବାର ଅଛି? ସେମିତି ସମସ୍ତଙ୍କର ସହିତ, ମଣ୍ଡଳୀର ସହିତ, ପାଳକ ମାନଙ୍କର ସହିତ, ସାଇ ପଡିଶାର ସହିତ, ଗାଁ ସହିତ, ସମାଜ ସହିତ ଆମେ ସେମିତି ଲୁଣ ପରି ରହିବାକୁ ପଡିବ। Praise the Lord. Hallelujah. ପ୍ରଭୁ ସେଇଥିପାଇଁ ଆମକୁ ଲୁଣ ସହିତ କଣ କଲେ? ତୁଳନା କଲେ। ଏବେ ଜ୍ୟୋତି ସହିତ ତୁଳନା କରୁଛନ୍ତି। ପ୍ରଥମରେ ଲୁଣ ସହିତ, ତାପରେ ଆଲୋକ। ଆଲୋକ କିଏ ଦେଖିଛ? ପିଲାମାନଙ୍କର ନାଁ ମିଶା ରହୁଛି ଆଲୋକ, ନାଇଁ କି? ତାପରେ ଝିଅ ମାନଙ୍କର ନାମ ମିଶା ରହୁଛି ଜ୍ୟୋତି। Praise the Lord. Hallelujah. ଏବେ ଜ୍ୟୋତି ସହିତ ପ୍ରଭୁ ଆମକୁ ତୁଳନା କଲେ। କାହିଁକି ଜ୍ୟୋତି ସହିତ ତୁଳନା କଲେ? ଜ୍ୟୋତି ମଧ୍ୟ ତାର ଜୀବନରେ
ସେଟା ତ ନିର୍ଜୀବ ଉଦାହରଣ ଦଉଛି ତାର ଯେତେ ବିଷୟରେ ସେ ଯେତେବେଳେ ଜ୍ୟୋତି ଆଲୋକ ଦେବ ସବୁ ଜାଗାରେ ସେ ଆଲୋକ ଦଉଛି। ଲୁଣ ଯେପରି ସବୁ ଜାଗାରେ ସେ ନ ରହିଲେ ତାର ଅନୁପସ୍ଥିତିକୁ ଲୋକମାନେ ଜାଣିପାରୁଛନ୍ତି, ଏ ଜ୍ୟୋତି ମଧ୍ୟ କଣ କରୁଛି ସବୁ ଜାଗାରେ ରହୁଛି। ଗୋଟେ ଗୋଟେ ଜାଗାରେ ଯଦି ରହୁନାହିଁ ଅନ୍ଧାର ହେଇଗଲା ବୋଲି କହୁଛୁ, ଆଲୋକ ଥିଲେ ହେଇଥାନ୍ତା ବୋଲି କହୁଛୁ। ମନୁଷ୍ୟକୁ ପ୍ରଭୁ ଜ୍ୟୋତି ପରି ହେବାକୁ କହିଲେ। ସମସ୍ତଙ୍କୁ ସମ ପ୍ରେମ, ସମସ୍ତଙ୍କୁ ସମାନ ସ୍ନେହ, ସମସ୍ତଙ୍କୁ ସମାନ ଦେଖବା ପାଇଁ ପ୍ରଭୁ ଏମାନଙ୍କୁ ଜ୍ୟୋତି କରି ଠିଆ କରିଛନ୍ତି। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ହାଲେଲୁୟା। ଏ ଜ୍ୟୋତିକୁ ଯଦି ଏଠି ଲେଖା ଅଛି ବାକ୍ୟରେ ଲେଖା ଅଛି ଏ ଜ୍ୟୋତିକୁ ଯଦି ଖଟ ତଳେ ନେଇ ରଖିଦେବା ଆଲୋକ ଦେବ? ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ଆମେ ଯଦି ପ୍ରଭୁଙ୍କର ଜ୍ୟୋତି ହେଇଛୁ ଆମେ ସମସ୍ତଙ୍କୁ ଆଲୋକ ଦେବାକୁ ପଡିବ, ଆମେ ସମସ୍ତଙ୍କୁ ସମାନ ପ୍ରେମ ବାଣ୍ଟିବାକୁ ପଡିବ। ଯେହେତୁ କି ଆମେ ଗୋଟେ ପ୍ରଭୁଙ୍କର ଲୋକ, ଖ୍ରୀଷ୍ଟିଆନ ଲୋକ ହଉ, ହିନ୍ଦୁ ଲୋକ ହଉ, ବିଜାତି ଲୋକ ହଉ, ଯେକୌଣସି ଲୋକମାନଙ୍କୁ ହଉ, ଆମେ କଣ କରିବାର ଅଛି? ଆମେ ସମାନ ଭାବରେ ଆପଣା ପ୍ରେମକୁ ବାଣ୍ଟିବାର ଅଛି। ପ୍ରେଜ୍ ଦ ଲର୍ଡ, Praise the Lord. ହାଲେଲୁୟା, ହାଲେଲୁୟା। ସେଥିପାଇଁ ପ୍ରଭୁ ଜ୍ୟୋତି ବୋଲି କରି ଜ୍ୟୋତିର ସହିତ ଆମମାନଙ୍କୁ ତୁଳନା କଲେ। ପ୍ରଭୁ ଦେଖନ୍ତୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛି, ଖରା ହଉଛି, ସକାଳରୁ ଖରା ହେଲା ପରେ ସେଟା କେବଳ ଭଲ ଭଲ ଜାଗାରେ ପଡୁନାହିଁ, ଯାତ୍ରା ଜାଗାରେ ମିଶା ପଡୁଛି, ଏକା ପଡୁଛି କି ନାହିଁ? ଲେଟ୍ରିନ୍ ଜାଗାରେ ମିଶା ପଡୁଛି, ଏକା ଗସ୍ତଳେ ମିଶା ପଡୁଛି, ସବୁ ଜାଗାରେ ଖରା ପଡୁଛି। କି ଭଲ ଭଲ ଜାଗାରେ ଏନେ ଯାତ୍ରା ଅଛି ବୋଲି ଏମିତି ଦେଖାଉଛି କି ହେଉଛି? ଯାତ୍ରାରୁ ଭଲଟାରୁ ସବୁ ସମାନ। ଆମେ ମଧ୍ୟ ଜ୍ୟୋତି ପରି ହେବାକୁ ପଡିବ, ସମସ୍ତଙ୍କୁ ଆମେ ସମାନ ଭାବରେ ଆପଣା ପ୍ରେମକୁ ବାଣ୍ଟିବାକୁ ପଡିବ। ପ୍ରେଜ୍ ଦ ଲର୍ଡ, Hallelujah. ହାଲେଲୁୟା। ସେଥିପାଇଁ ପ୍ରଭୁ କହିଲେ ତୁମେ ଏଇ ଜଗତର ଲବଣ, ତୁମେ ଏଇ ଜଗତର ଜ୍ୟୋତି। ଆମେ ଜଗତର ଲବଣ ଆଉ ଜ୍ୟୋତି ହେବା ପୂର୍ବରୁ ଆମେ ଜାଣିବାର ଅଛି ଯେ ମୁଁ ନଥିଲେ ଅଲଗା ଲୋକମାନେ କଣ ଅନୁଭବ କରୁଛନ୍ତି। ମୁଁ ଯଦି ଧରିନେ ଲୁଣ ଯଦି ତୁମର ପାଖରେ ମୁଁ ରହିବି ନାହିଁ, ତୁମେ କଣ ଅନୁଭବ କରିବ? ଚପରା ଆକା ଅନୁଭବ କରିବ। ଏବେ ଆମେ କାକୁଡି ଖାଇଲା ବେଳେ ଲୁଣ ମାଗୁଥିଲୁ, କଣ ପାଇଁ? ସ୍ୱାଦ ଟିକେ ଜଣା ପଡିବ। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ଆମେ କଣ ହେବାକୁ ପଡିବ? ଲୁଣ ଆଉ ଜ୍ୟୋତି। ଲୁଣ ଆଉ ଜ୍ୟୋତି ବୋଲେ ସେ ଲୁଣ ଆମେ ମୁଣ୍ଡେ ଅଜାଡି ହେଇଦେଲେ ଆମେ ଲୁଣ ହେଇପାରବା? ହେଇପାରବା କି? ଆପଣ ପ୍ରେମକୁ ବାଣ୍ଟିଲେ ଆମେ ଲୁଣ ପରି। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ଦେଖନ୍ତୁ 10 ଟଙ୍କାର ମାଲ ମାତ୍ର ସବୁ ଜାଗାରେ 1 ନମ୍ବର ଅଛି। ସେ ସବୁ ଜାଗାରେ ସେ 10,000 ଟଙ୍କାର ଚିକେନ ନେଇଥିଲେ ମିଶା ଯଦି ଲୁଣ ପଡୁନାହିଁ ତାର କିଛି ମିଶା ଭ୍ୟାଲୁ। ଆମେ ପ୍ରଭୁଙ୍କର ଲୋକମାନେ ଆମେ ଚିନ୍ତା କରିବା, ମୁଁ ଯଦି ତାଙ୍କର ସହିତ ସହମତ ହେବି ନାହିଁ, ତାଙ୍କର ସହିତ ମିଶିବି ନାହିଁ, ତାଙ୍କର ସହିତ ରହିବି ନାହିଁ, ମତେ ସେମାନେ ସେମିତି ଅନୁଭବ କରିବାର ଅଛି ବୋଲି ଆମେ ଜାଣିବାର ଅଛି। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ହାଲେଲୁୟା। ଦୁଇଟା ବିଷୟ ଆମେ ଶିଖିଲୁ। ଯଦି ଆର କେବେ ଯଦି ପ୍ରଭୁ ସୁଯୋଗ ଦିଅନ୍ତି ଅନେକ ବିଷୟ କହିବାର ଅଛି, କିନ୍ତୁ ସମୟ ବିଳମ୍ବ ଦ୍ୱାରା ଆପଣମାନଙ୍କୁ ଏ ଦୁଇଟା ବିଷୟରେ ହିଁ ଆପଣମାନଙ୍କୁ ମୁଁ କହି ଉତ୍ସାହିତ କରିବା ପାଇଁ ଚାହେଁ। ଆଜି ଦିନଠାରୁ ଯଦି ଏଇ ଆଲୋକ ଆଉ ଲବଣର ବିଷୟ ଆମର ଭିତରେ ଯଦି ଦେଖାଯାଉ ନାହିଁ, ଆଜିଠାରୁ ଆମେ ଆରମ୍ଭ କରିବାର ଅଛି। ମୁଁ ଲୁଣ, ମୁଁ ଜ୍ୟୋତି ହେବାକୁ ଚାହୁଁଛି ବୋଲି କରି ଆଜି ଦିନଠାରୁ ଆମେ ଆରମ୍ଭ କରିବାର ଅଛି। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ହାଲେଲୁୟା। ବାକ୍ୟ ଦ୍ୱାରା ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।